ନମସ୍କାର, ମୁଁ ଚନ୍ଦନ ପୁଣି ଆପଣଙ୍କ ସାମ୍ନାରେ। ଆଜି ଏ ଭିଡ଼ିଓଟା ବହୁତ ଛୋଟ ହେବାର ଅଛି। ମୁଁ ତେଣୁକରି ସମସ୍ତଙ୍କୁ ପ୍ରଥମରୁ ବି ଅନୁରୋଧ କରିବି, ଭାଇମାନେ, ଭିଡ଼ିଓଟାକୁ ବହୁତରୁ ବହୁତ ସେୟାର କରିବେ, କାହିଁକିନା ଏ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚିବା ବହୁତ ଜରୁରୀ। ଭିଡ଼ିଓଟି ହେଉଛି କି ଯେଉଁ ପ୍ରବାସୀ ଓଡ଼ିଆ ଭାଇମାନେ ଓଡ଼ିଶାକୁ ଆସି କ୍ୱାରେଣ୍ଟାଇନ୍ ସେଣ୍ଟରରେ ତା'ର ଅବଧି ସମୟ, ସମ୍ପୂର୍ଣ୍ଣ ସମୟ କାଟିଲେ, ତାପରେ ସେମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ 2000 ଟଙ୍କା ଲେଖା ମିଳିଛି କି ନା ମିଳିନି, ଏ କଥା ପାଇଁ ଆସିଛି। ଯଦିଓ ମିଳିଛି, ବହୁତ ଭଲ କଥା। ଯଦି ନ ମିଳିଛି ଆଜ୍ଞା, ଆପଣ ସମ୍ପୂର୍ଣ୍ଣ ସତ୍ୟ ପ୍ରମାଣ ସାଥିରେ ଏଇ ନମ୍ବରକୁ, ଏଥିରେ ହ୍ୱାଟ୍ସଆପ୍ ବି ଅଛି, ମୁଁ ନମ୍ବର କହୁଛି, 9437012930। ପୁଣି ଥରେ, 9437012930। ଏ ନମ୍ବରରେ ହ୍ୱାଟ୍ସଆପ୍ ବି ଅଛି। ଆପଣ ସମ୍ପୂର୍ଣ୍ଣ ପ୍ରମାଣ ସେଥିରେ ଏ ନମ୍ବରକୁ ଜଣାଇ ପାରିବେ। ସମ୍ପୂର୍ଣ୍ଣ ଓଡ଼ିଶାର କଥା କହୁଛି। ଓଡ଼ିଶାର ଯେଉଁ ଯେଉଁମାନେ ବି ପାଇଥିବେ, ସେମାନେ ବି ଜଣାଇ ପାରିବେ ଏଇ ନମ୍ବରରେ। ଯଦି ନ ପାଇଛନ୍ତି, ଆପଣମାନଙ୍କୁ ଯଦି ଦିଆ ହେଇନାହିଁ, ତ ସେମାନେ ବି ଜଣାଇ ପାରିବେ। ଏଇଟା ହେଉଛି ଆମ ରାଜ୍ୟରେ ହେଲ୍ପଲାଇନ୍ ନମ୍ବର, ଯେଉଁଟାକି ଗୋଲକ ମହାପାତ୍ର ନିଜେ ବି କାଲି 6ଟାରେ ଲାଇଭ୍ରେ ଆସିକି କହିଛନ୍ତି, ଏ ନମ୍ବର ବି ଦେଇଛନ୍ତି। ମୁଁ ତାଙ୍କରି କଥା ମାଧ୍ୟମରେ କହିବାକୁ ଚାହୁଁଛି, ଯେଉଁମାନେ ପାଇଛନ୍ତି ସେମାନେ ବି ଏ ନମ୍ବରରେ ସମ୍ପୂର୍ଣ୍ଣ ପ୍ରମାଣ ସେଥିରେ ଦେଇପାରିବେ। ଯେଉଁମାନେ ନ ପାଇଛନ୍ତି ସେମାନେ ବି ଦିଅନ୍ତୁ। ଆମେ ଆପଣଙ୍କ ସାଥିରେ ଅଛୁ, ସଦା ସର୍ବଦା ରହିବୁ ମଧ୍ୟ। ମିଛ ପ୍ରଚାରରେ ଆମେ ଭାସୁନୁ। କେବଳ ଆଉ ଗୋଟେ କଥା, ଭୂଇଁବର୍ତ୍ତି ପଞ୍ଚାୟତରେ ରୋଜାଲିନ୍ ମ୍ୟାଡ଼ାମ୍, ରୋଜାଲିନ୍ ନାୟକ, ଯେଉଁ ଜିଲ୍ଲାପାଳର ଏଇ ଯେଉଁ କରୋନା ଜିଲ୍ଲାପାଳ, ସୁପର ଜିଲ୍ଲାପାଳ ହେଇଛନ୍ତି, ସେ ସମସ୍ତଙ୍କୁ 2 2 ହଜାର ଦେଇଛନ୍ତି କି? ଯେହେତୁ ମୋ ପଞ୍ଚାୟତ, ମୁଁ ତାଙ୍କୁ ଡାଇରେକ୍ଟ ପଚାରିବାକୁ ଚାହୁଁଛି ଏ ଭିଡ଼ିଓ ମାଧ୍ୟମରେ। ଆପଣଙ୍କ କର୍ମଚାରୀମାନେ ବି ମୋ ଭିଡ଼ିଓ ଦେଖୁଥିବେ। ସେମାନେ ବି ଯଦି ପ୍ରତ୍ୟେକ ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି, ସେମାନଙ୍କୁ ଯଦି 2 2 ହଜାର ଟଙ୍କା ଦେଇଥିବେ, ଆପଣ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଆଉ ଏ ନମ୍ବରକୁ ବି ଆପଣ ସତ୍ୟ ପ୍ରମାଣ ସେଥିରେ ଦେଇପାରିବେ। ବହୁତ ଖୁସି ଲାଗିବ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଭାରତ, ଭାରତ ମାତା କି ଜୟ। ବହୁତରୁ ବହୁତ ସେୟାର କରିବେ ଆଜ୍ଞା ଭିଡ଼ିଓକୁ, କାରଣ ସମସ୍ତଙ୍କ ପାଖରେ ପହଞ୍ଚିବା ନିହାତି ଜରୁରୀ।